ସେତେବେଳେ ସେ ସଂଗ୍ରାମୀ ହୋଇଯାଏ ସେତେବେଳେ ସେ ବିପ୍ଳବୀ ହୋଇଯାଏ ସଂଗ୍ରାମ ଏବଂ ବିପ୍ଳବ କରି ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବାସ୍ତବିକ ବିପ୍ଳବ କରିଛନ୍ତି ପ୍ରାଣବଳି ଦେଇଛନ୍ତି ସେମାନଙ୍କ ଭିତରେ ଅନ୍ୟତମ ଥିଲେ ବୀର ସୁରେନ୍ଦ୍ର ସାଏ ସେ ଏଭଳି ଜଣେ ବିପ୍ଳବୀ ରହିଥିଲେ ଯିଏକି ବ୍ରିଟିଶ ସରକାରଙ୍କର ଅନ୍ୟାୟ ଅତ୍ୟାଚାର ଅନୀତି ଆଗରେ ମୁଣ୍ଡ ନ ନୁଆଇ ଜୀବନ ସାରା ସଂଗ୍ରାମ କରିଥିଲେ ବୀର ସୁରେନ୍ଦ୍ର ସାଏ ଝାରସୁଗୁଡ଼ାର ଚୌହାନ ରାଜପରିବାରରେ ଖିଣ୍ଡା ନାମକ ଗାଁରେ ଜନ୍ମଗ୍ରହଣ କରିଥିଲେ ଅଠରଶହ ନଅ ଜାନୁଆରୀ ତେଇଶ ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଅଠରଶହ ଚଉରାଅଶୀ ମସିହା ଫେବୃଆରୀ ଅଠେଇଶ ତାରିଖ ଅପରାହ୍ନ ଗୋଟାଏ ସମୟରେ ପଞ୍ଚସ୍ତରୀ ବର୍ଷ ବୟସରେ ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ପ୍ରଦୀପ ନିର୍ବାପିତ ଥିଲା ଏ ବାବଦରେ ଅଧିକ ଆଲୋଚନା ପାଇଁ ଝାରସୁଗୁଡାରେ ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଅଛନ୍ତି ସୁରେନ୍ଦ୍ର ଆଜି ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କୁ ପୁରା ଦେଶ ମନେ ପକାଉଛି ତାଙ୍କ ଜନ୍ମ ମାଟିରେ କିଭଳି ପ୍ରସ୍ତୁତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସେଠାକାର ଲୋକ ଦେଖନ୍ତୁ ଆଜି ଦିନ ଏଗାରଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ବିଲ୍ଡିଂ ସମ୍ମୁଖରେ ସ୍ଵାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର উন্নত হব এখানে ভারতুয়াল মাধ্যমে কেন্দ্র কইলা মন্ত্রী প্রহ্লাদ যোশী যোগ দেবে তহত স্থানীয় সাংসদ বিধায়ক স্বাস্থ্যমন্ত্রী নব দাস যোগ দেবে পাখা পাখি ঘন্টায় কেন্দ্রমন্ত্রী ধর্মেদ্র প্রধান রাখা পরে বাই রোড ঝারসুড়া টন बडमाल छ जन्मपीठ तांकर जब तर जो दायत अ सुरेन्द्र साई भेट हेर्नुहोस् पूर्वहरू मुख्यमन्त्री हो खिण्डा गाँ कुन प्रतिश्रुति त आज केन्द्रमन्त्री धर्मेन्द्र प्रधान खिण्डा जे एउ स्वाधीनता संग्रामी दायत अहिले त प्रकृत समस्या कि बुझि त निश्चित भए লক্ষ ভিতরে অনেক উৎসাহ দীর্ঘদিন পরে মন্ত্রী ধর্মে প্রধান ঝারসুগড়া আসুক উৎসাহ দেখা সূচনা দৌড়ে কর্মী ভিতরে তো উৎসাহ দেখে কেন্দ্রমন্ত্রী ধর্মেদ্র প্রধান আসুক অপরপক্ষে আজি যেহেতু এত বড় দিন বীর সুন্দর সাই পুরা দেশ মনে পকাউছি তো তাঁর জন্মস্থলী রাভাবিক ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ସେ ବୀର ପୁରୁଷଙ୍କର ସ୍ମୃତିଚାରଣ କରିବେ